ମାମା କ'ଣ ଛେଞ୍ଚୁଛ? ରସୁଣ କ'ଣ ହବ? କ'ଣ ଭଜା? ତରକାରୀ ଭଜା ଯାଏ? ହଉ ଛେଞ୍ଚି ଦିଅ ଟିକେ। କେତେ କାମ କରୁଛ? ହଁ କି ତରକାରୀ କରିବ? ମାଛ ଭଜା ଆଉ ତରକାରୀ ସେଇଠି ଆଣି ଦେଉଛ? କେମିତି ବାସ୍ନା ହେଲା? କେମିତି ଆସିଲା କହିଲା ଦେଖି? ସେଟା କ'ଣ ତରକାରୀ ଫୁଟୁଛି? ସେଇଠି ତରକାରୀ ଫୁଟୁଛି। ଏତେ ବାସ୍ନା। ତରକାରୀ ନାଡ଼ୁଛ ନା କୁଟୁଛ? ହଉ କାହାକୁ କାହାକୁ ଖାଇବା ପାଇଁ ଦେବ? ହଉ ତାହେଲେ।